ଦିଲ୍ଲୀରେ ଆମର କେନ୍ଦ୍ର ନେତୃତ୍ୱ ମିଟିଂ ପାଇଁ ମୁଁ କହିଥିଲି ଆମ ଇଲେକ୍ସନ୍ ପାଇଁ ଡାକିବେ ଏବଂ ସେମାନେ ଆଜି 5ଟା ବେଳେ ଆମର ବୈଠକ ଅଛି ଆମେ ଦିଲ୍ଲୀ ଆଜି ଯାଉଛୁ ତେଣୁ ସେଠି କଥାବାର୍ତ୍ତା ଯାହା ଇଲେକ୍ସନ୍ ଓରିଏଣ୍ଟେଡ଼୍ କଥା ହେବ ଇଲେକ୍ସନ୍ ରଣନୀତି କ'ଣ ହେବ ଇଲେକ୍ସନ୍ରେ କ'ଣ ଲଢ଼ାଯିବ କେମିତି ଲଢ଼ିବା କ'ଣ ପ୍ଲାନିଂ ଅଛି ସବୁ ବିଷୟ କଥାବାର୍ତ୍ତା ଆଜି ହେବ ଆମର କେନ୍ଦ୍ରୀୟ ନେତୃତ୍ୱ ରହିବେ ଅଲ୍ ଇଣ୍ଡିଆ ରାଷ୍ଟ୍ରୀୟ ସଭାପତି ରହିବେ ଏବଂ ସେ ଯେଉଁମାନଙ୍କୁ ଡାକିଥିବେ ସେମାନେ ରହିବେ ଆମ ଆମର ଏଠି ଆମ ପ୍ରଭାରୀ ଇଲେକ୍ସନ୍ ଇନଚାର୍ଜ ଇଲେକ୍ସନ୍ ତୋମରଜୀ ଯିବେ ଲତାଜୀ ଯିବେ ସୁନୀଲ ବଂଶନ ରହିବେ ଏବଂ ଆମ ରାଜ୍ୟରୁ ଯେଉଁମାନେ ବୈଜନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନ ସମ୍ବିତ ପାତ୍ର ଆମେ ଯେଉଁମାନଙ୍କୁ ଡକା ହେଇଛି ମାନସ ମହାନ୍ତି ଆମର ଜୁଏଲ ଓରାମ ଏମାନେ ରହିବେ ଆମ ଶୀର୍ଷ ନେତୃତ୍ୱ ରହିବେ ସମସ୍ତେ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।